ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସାଇମା ସୋନାଲିକା ଆପଣମାନଙ୍କୁ ନୂଆ ରୋଷେଇର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ କାଜୁ ବର୍ଫି ମିଠା ଗୋଟେ ବନେଇକି ଦେଖେଇବି ଆପଣମାନଙ୍କୁ। ଆପଣମାନଙ୍କୁ ଘରେ ଆଜିକାଲି ବହୁତ ବି ମିଠା ଖାଇବାକୁ ପସନ୍ଦ କରୁଛନ୍ତି। ଘରେ ଯଦି ବନେଇବାକୁ ଚାହୁଁଥିବେ, ମୋ ରେସିପିକୁ ଫଲୋ କରନ୍ତୁ। ମୁଁ କିଛି କାଜୁ ନେଇଛି, ଗୋଟେ କପ୍ କାଜୁ। ଆପଣ ଯେତିକି ନେବେ, ତା'ର ଅଧା କ୍ୱାଣ୍ଟିଟିରେ ଚିନି ନେବେ। କାଜୁକୁ ମୁଁ ଅଧା ଅଧା କରିକି ତାକୁ ଆଗ ମିକ୍ସ କରିଦେବି, ଗ୍ରାଇଣ୍ଡ କରିବି ଭଲ ଭାବେ। ଗ୍ରାଇଣ୍ଡର ବି ପୁରା ଆପଣ ଚଲେଇବେନି। ପୁରା ଚଲେଇବା ଦ୍ୱାରା କାଜୁଟା ପେଷ୍ଟ ବନିଯିବ। ତ ଅଧା ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡ କଲେ ଭଲ ଭାବେ ପାଉଡ଼ର ହେଇଯିବ। ପାଉଡ଼ର ଆମର ହେଇଗଲେ ଆମେ ଗୋଟେ ଛଣାରେ ତାକୁ ଭଲ ଭାବେ ଛାଣି ନେବା। ଛାଣିବା ଦ୍ୱାରା କାଜୁ ଯେଉଁଠି ବି ଖଣ୍ଡ ଖଣ୍ଡ ରହିଯାଇଥିବ, ଖଣ୍ଡ ଖଣ୍ଡ ରହିଯାଇଥିବ, ସେଇଟା ଆଉ ଜଣାପଡ଼ିବନି। ତାକୁ ଭଲ ଭାବେ ଆମେ ଛାଣି ନେବା। ଆଉ ବାକି ତକ କାଜୁକୁ ଆମେ ଗ୍ରାଇଣ୍ଡ କରିନେବା। ଭଲ ଭାବେ ପାଉଡ଼ର ବନେଇଦେଲେ ବର୍ଫିଟା ବହୁତ ହି ବଢ଼ିଆ ବନିବ, ସ୍ମୁଥ୍ ହେବ। ଏମିତି ଚାମଚ ସାହାଯ୍ୟରେ ଭଲ ଭାବେ ତାକୁ ଇଏ କରିବେ। ବଢ଼ିଆ ସେ ଆମର ପାଉଡ଼ର ରେଡ଼ି ହେଇଯାଇଛି। ଗ୍ୟାସ୍ ଫ୍ଲେମ୍ ଆମେ ଅନ୍ କରିବା। ଗୋଟେ ପ୍ୟାନ୍ ବସେଇକି ଆମେ ଚିନି ପକାଇବା। ଚିନି ପକାଇକି ସେଥିରେ ହାଫ୍ କପ୍ ଗୋଟେ ପାଣି ଦେବା। ସୁଗାର ସିରପ୍ ଆମେ ବନେଇବା। ସୁଗାର ସିରପ୍ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆପଣ ବନେଇବେ। ହାଇ ଫ୍ଲେମ୍ କଲେ ଜଲ୍ଦି ଚିନିଟା ଇଏ ହେଇଯାଏ। ତ ତାକୁ ଦେଖନ୍ତୁ, ଆମର ଗୋଟେ ତାର ଯେମିତି ଆସୁଛି, ସେଇ ଟାଇପ୍ର, ବେଶୀ ବି ପତଳା ରଖିବେନି। ତାପରେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିକି ଗୋଲାପ ଜଳ ଫ୍ଲେଭର୍ ଆମେ ଦେବା ପାଇଁ ଗୋଲାପ ଜଳ ମୁଁ ପକାଇଲି 2 ବୁନ୍ଦା। ଆପଣ ଆପଣ ପସନ୍ଦ ଅନୁସାରେ ଯେକୌଣସି ଫ୍ଲେଭର୍ ପକାଇ ପାରିବେ। ତାପରେ ଆମେ କାଜୁ ଗୁଣ୍ଡକୁ ପକାଇ ଦେଇକି ମିଲ୍କ ପାଉଡ଼ର ମୁଁ 2 ଚାମଚ ପକାଇଛି ତା ଦେହରେ। ଏଇଟା ଅପସନାଲ୍ ଅଛି, ପକାଇଲେ ପକାଇ ପାରିବେ, ନହେଲେ ନାହିଁ। ପକାଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍ ଅଫ୍ରେ ହିଁ ଆକୁ ଭଲ ଭାବେ ମିକ୍ସ କରିବେ। କାଜୁ ମିଲ୍କ ପାଉଡ଼ର ଭଲ ଭାବେ ମିକ୍ସ କଲା ପରେ ଏମିତି ଗୋଟେ do ସେପ୍ରେ ଆସିଯିବ। ଆପଣ ତାପରେ ଘିଅ ହଉ କି ଯେକୌଣସି କୁକିଂ ଅଏଲ୍ ବି ହଉ ପକାଇକି ଭଲ ଭାବେ ଆକୁ ମିକ୍ସ କରିନେବେ। ଆମର ହେଇଯାଇଛି। ମୁଁ 10 ମିନିଟ୍ ଥଣ୍ଡା ହେବାକୁ ଛାଡ଼ୁଛି। ବେଶୀ ବି ଥଣ୍ଡା ହେବା ପର୍ଯ୍ୟନ୍ତ ରହିବେନି। ତାପରେ ଗୋଟେ ଜରି ହଉ କି ଯେକୌଣସି ପଲିଥିନ୍ ବି ହେଇପାରିବ, ତାକୁ ଆପଣ ଟିକେ ତେଲ ମାରିକି ଚିକଣ କରିଦେଇଥିବେ। ତାପରେ କାଜୁକୁ ଆମର ବ୍ୟାଟରଟା ତାର ପକାଇକି ଭଲ ଭାବେ ହାତରେ ଚକଟି ନେବେ। ଏମିତି ଯେମିତି ଆପଣ ଭଲ ଭାବେ ଚକଟିବେ, ସେମିତି ସ୍ମୁଥ୍ ହେବ, ଫାଟିବନି ଆମର ବର୍ଫିଟା। ଭଲ ଭାବେ ଚକଟିଲାରେ କାଜୁର ଫ୍ୟାଟ୍ଟା ଯେଉଁଟା ବାହାରି ଆସିଲେ ବଢ଼ିଆ ସେ ସ୍ମୁଥ୍ରେ ଚକଟି ହେଇଯାଏ, ଆଉ ଫାଟେନି ବି ବେଶୀ। ତାକୁ ଆମେ ଏମିତି ଭଲ ଭାବେ ଚକଟା ହେଇଯାଇଛି। ତାକୁ ଟ୍ରାଙ୍ଗେଲ୍ ସେପ୍ରେ ଆମେ ଏବେ ତାକୁ ଧୀରେ ଧୀରେ ସ୍ମୁଥ୍ରେ ବେଲିବା। ଆମେ ବେଶୀ ବି ପ୍ରେସ୍ କରିବେନି, ହାଲକାରେ ବେଲିବେ। ଏମିତି ଗୋଟେ ଚାରିକଣିଆ ସେପ୍ ଦେଇଛି ମୁଁ। ସେପ୍ ଦେଲା ପରେ ଗୋଟେ ଅଧଘଣ୍ଟା ଆମେ ରେଷ୍ଟ କରିବାକୁ ଆକୁ ଛାଡ଼ିଦେବା, ଥଣ୍ଡା ହେଇଗଲେ ସେଟ୍ ହେବାକୁ। ଦେଖନ୍ତୁ, ମୁଁ ଏତିକି ମୋଟା ରଖିଛି। ଆଉ ବେଶୀ ପତଳା କଲେ ବି ଆକୁ ଖାଇବାକୁ ଭଲ ଲାଗେନି। ଆମର ଅଧଘଣ୍ଟା ହେଇଯାଇଛି। ତାପରେ ଆମେ ତାକୁ ସେପ୍ରେ କାଟିବା। ଏବେ ଆମେ ଏମିତି ଏବେ ଆକୁ ଏମିତି ଠିକିରି ସେପ୍ରେ ଦେବା। ଆପଣ ଚାହିଁଲେ ବି ଚାନ୍ଦି କାଗଜ, ଯଦି ଆପଣଙ୍କ ପାଖରେ ଥିବ ଚାନ୍ଦି ପେପର୍, ତାକୁ ବି ଲଗେଇ ପାରିବେ। ଆକୁ କାଟି ସାରିଲା ପରେ ଡିପ୍ ଫ୍ରିଜ୍ରେ ଥଣ୍ଡା ହେବାକୁ ରଖିଦେବେ। ବହୁତ ହି ବଢ଼ିଆ ଲାଗିବ ତାପରେ ଖାଇବାକୁ। ଆମର ରେଡ଼ି ହେଇଯାଇଛି ଏବେ କାଜୁ ବର୍ଫି।